ହଁ ମହାରାଜ ସେନର ପଟା ଆଜି ତାନେ କ୍ୟାନସେଲ କର। ହଁ ମହାରାଜ ଭାସି ଯିବାର କଥା ରେବା, ମୁଇଁ ତ କିଛି ଦୋଷ ନାଇଁ କରି ହଜୁର ମନ୍ତ୍ରୀ। ହଁ ମହାରାଜ ଇତାକେ କେସଟା ଶୁଣି ଦିଅ। ହଁ ମହାରାଜ ମନେ ପକା ସେଦିନ ତୁଇ ହାତୀ ବାଲାକେ ଛର କରି ନାଇଁ ଗଲୁ ଯେ, ସେ ବାଟେ ବାଟେ ହାତୀକେ ବାନ୍ଧିକି ତୋର ସାହିକେ ଯାଇଥିଲା। ସେତ୍କି ବେଲେ ଆମର ଦରବାର ନର୍ତ କି ସେ ବାଟେ ଆସୁଥିଲା, ହାତୀକେ ଡରିକିରି ସେ ସାହୁ ବୁଡ଼ାର ବାଟ ଗଲି ବାଟେ ଗଲା। ସେତେବେଳେ ଇ ମିସ୍ତ୍ରୀ କାନ୍ଥି ଦଉଥିଲା, ନର୍ତକୀକେ ଚେରିକି ଦେଖିଦେଲା ଯେ କାନ୍ଥିଟା ବଙ୍କା ହେଇଗଲା, ଚୁର ମାନେ ସିଙ୍ଘି ଗଲେ ଯେ କାନ୍ଥିଟା ମାଡ଼ି ଗଲା, ସେଥିରେ ଗୁଟେ ଚୁର ଖତମ ତୁ ଫସି ବାଜୁ ରାଜ୍ୟସଭା ଭଙ୍ଗ ହେଲା। ଜଲ୍ଦି ଫସି ଦିଆଯାଉ।